पंचक व्रत महात्म्य चतुर्थ अध्याय। शुक्लांबरधरं विष्णुं शशिवर्णं चतुर्भुजं प्रसन्नं वदनं ध्यायेत् सर्वविघ्नोपशान्तये। व्यासाय व्यासरूपाय विष्णवे नमो वै ब्रह्मविधये वसिष्ठाय नमो नमः। श्रीसूत उवाच सुत कहन्ति हे शौनक विधान शुण हे पंचक। चतुर्थ कथा एबे कही जहा कहिले भावग्राही। श्रीकृष्ण उवाच शुण गो पंचक विधान कहि सत्य दिय मन। श्री वृंदावने बालकाले नंदर घरे थिबा बेले गोपी गोपाल संग मेल सेठारे थिलु बहु काल। चतुर्दशी रे प्रातः स्नान करिब पूजार विधान। स्मरण करि वासुदेव दुग्ध जल रे अर्घ्य देव। पूजा सारिण मते ध्याई कथा शुणिब मन देई। पूर्वे गोसुमाली देशरे साधव थिला भाग्य धरे। से देशे जमुना जे नई बहई वृंदावन ठाई। वृंदावन को सेही देश होइब कोश जे 50। सुघोष नामे साधु तहि धन जनरे से बढ़ई। ताहार 7 पुत्र हेला ताहांकु विवाह कराइला। शपथ बधू हेले तार अटंती अपूर्व सुंदर। बधूंक मध्य सान सेही अत्यंत सुंदर अटई। वाक्य से खन खन कहे स्वभावे जड़मती बहे। खनि जाड़ी ता नाम देले छजाए ताहाकु डाकिले। एमंते किछि दिन गला कार्तिक मास जे पड़िला। शेषरे पंचक पड़ई अनेक देश लोके जाई। प्रभास नामे तीर्थ तहि जमुना आदि घाट सेही। अनेक लोक गोआसंती सेठारे व्रत जे करंती। साधव घर स्त्री सर्व पंचक व्रतर आरंभ। एकादशी रे आरंभिले सामग्री प्रस्तुत से कले। 6 बधू सासु सहितेण व्रती होइले 7 जण। पूजा सामग्री थान मान घेनिण गले से बहन। पूजा से नदी तटे कले सान बधू जे घरे थिले। मनरे भावना से कला मोर दृष्टे हेला। ज्येष्ठ 6 जाए भल हेले खनि बोली मते कहिले। मो प्राण एबे वृथा अछि ताहांक गंजना सहुछि। एमंत करे से विचार करिबी मोहि व्रत सार। पूजा सामग्री न पाइबी कि करी पूजा मो करिबी। एमंते कांदी कांदी बाळी जा पड़ी थिला ताकू तोली। सेमाने भल नेइछंती
ମନ୍ଦ ଯେତଳେ ପଡ଼ିଛନ୍ତି ଭୂମିରୁ ତାହା ସର୍ବ ତୋଳି ଗଡ଼ିଆ ତଟେ ଯାଇ ମିଳି ବୋଲଇ କେମନ୍ତେ କରିବି ଫୁଲ ତ ମୁହିଁ ନ ପାଇବି ଫୁଲ ଯେ ଖୋଜି ନ ପାଇଲା କୁମୁଦ ପୁଷ୍ପ ସେ ତୋଳିଲା ସେଠାରେ ସ୍ନାନ କରି ସେହି ଓଦା ବସନେ ସବୁ ନେଇ ସାମଗ୍ରୀ ଘେନି ଊର୍ଦ୍ଧ୍ୱେ ତୋଳି ବୋଲଇ ନିଅ ବନମାଳି ପ୍ରଭୁ ହେ ମୋର ଅର୍ଘ୍ୟ ନେବ ନୋହିଲେ ମୋର ପ୍ରାଣ ଯିବ ଏକାଗ୍ର ମନ ଦେଖି ତାର ପ୍ରବେଶ ହେଲି ସେହି ଠାର ଅର୍ଘ୍ୟ ମୁଁ ତା ହସ୍ତରୁ ନେଇ ବୋଇଲି ବର ମାଗ ତୁହି କିଛି ନ ଜାଣେ ବାନି ସେହି ବୋଲେ ସବୁ ଘରେ ଅଛଇ ପହଁରା ଗୋଟି ମୋର ନାହିଁ ମୋତେ ହେ ଦେବ ଭାବ ଗ୍ରାହୀ ଅସ୍ତବଚନ ଶୁଣି ମୋର ପହଁରା ଦେଲା ଯେ କୁବେର ରତ୍ନ ବାନ୍ଧିଲେ ପହଁରାର ଅତ୍ୟନ୍ତ ଦିଶେ ମନୋହର ତା ପାଇ ଆନନ୍ଦ ହୋଇଲା ସେଠାରୁ ଘରକୁ ଅଇଲା ରତ୍ନ ଜଡ଼ିତ ପହଁରାଏ ଦିଶଇ ବିଦ୍ୟୁ ଭେଦ ପ୍ରାଏ ତା ଦେଖି ମନେ ମନେ ଭାବେ ଏକ୍ଷଣି ଛଯାଅ ଆସିବେ ଦେଖିଲେ କି କହିବେ ମୋତେ ଲୁଚାଇ ରଖିବି କେମନ୍ତେ ଘୋଡ଼ାଇ ଚର ବସନରେ ଲୁଚାଇ ରଖିଲା ସତରେ ରତ୍ନ ପହଁରା ଘରେ ଥିଲା ତେଜରେ ଆଲୁଅ ଦିଶିଲା ବ୍ରତରେ ପୂଜା ସେ ସାରିଲେ ଛଯାଏ ଘରକୁ ଅଇଲେ ଘର ଭିତରେ ଯାନ୍ତେ ପଶି ପହଁରା ତେଜ ପରକାଶି ଉଜ୍ଜଳ ଦିଶଇ ସେ ଘର ଦେଖିଲା ପହଁରା କଣର ତାହାକୁ ନେଇ ଶାଶୁ ପାଶ ମାଏ ଗୋ ଦେଖ ଏହୁ କିସ ଏହାକୁ ସାନ ବୋହୂ ଆଣି ଲୁଚାଇ ରଖିଥିଲା ପୁଣି କାହୁଁ ଯେ ଏହାକୁ ଆଣିଲା ଆମ୍ଭଙ୍କୁ ସନ୍ଦେହ ଲାଗିଲା କାହୁଁ ଆଣିଲା ଏହି ଦ୍ରବ୍ୟ ଶାଶୁ କହି ଶୁଣ ସର୍ବ ସେ ବଡ଼ ଅକ୍ଷମ ହୋଇଛି କାହୁଁ ବା ସେହୁ ଆଣିଅଛି ପହଁରା ଦେଖିଲା ସେ ଯେଣୁ ବୋହୂକୁ ଗାଳି ଦେଲା ତେଣୁ ଏମନ୍ତେ ସେହି ଦିନ ଗଲା ପୁଣି ଦ୍ୱିତୀୟ ଦିନ ହେଲା ପ୍ରଭାତୁ ସମସ୍ତେ ଉଠିଲେ ପୂଜା ସାମଗ୍ରୀ ଘେନି ଗଲେ ନଦୀ ତଟକୁ ସର୍ବେ ଗଲେ ସାନକୁ ଘର ରୁହାଇଲେ ପହଁରା ଲିପିଲା ସେ ଘର ପଡ଼ିଥିଲା ଯେଉଁ ସମ୍ଭାର ଘେନି ଗଡ଼ିଆରେ ମିଳିଲା କୂଳରେ ରଖି ସ୍ନାନ କଲା ସ୍ନାନ ସାରି ସେହୁ ବାଳି ହସ୍ତରେ ଘେନି ଅର୍ଘ୍ୟସ୍ଥଳୀ ବୋଲଇ ପ୍ରଭୁ ଅର୍ଘ୍ୟ ମୋର ନିୟ ହେ ତୁମ୍ଭରି ହସ୍ତର ତା ବାକ୍ୟ ଶୁଣି ଆମ୍ଭେ ଗଲୁ ଅର୍ଘ୍ୟ ତା ହସ୍ତରୁ ଘେନିଲୁ ବୋଇଲୁ ବର ମାଗ ଏବେ ବସ ହୋଇଲୁ ତୋର ଭାବେ ତା ଶୁଣି ବୋଲଇ ଉତ୍ତର ଲିପିବା ହାଣ୍ଡି ନାହିଁ ମୋର ହାଣ୍ଡି ଗୋଟିଏ ମୋତେ ଦେବ ହରସ ହେଲୁ ଦେଖି ଭାବ ଦେବା ବୋଲି କହି ଆସନ୍ତେ
ରତ୍ନହାଣ୍ଡିକୁ ବେର ଦିଅନ୍ତେ। ହାଣ୍ଡି ଘେନିଣ ଗଲା ଘର, ଲୁଚାଇ ରଖିଲା କଣର। ତେଣୁ ସେ ସଡ଼ ଯାଏ ଆସି, ଘର ଭିତରେ ଯାନ୍ତେ ପଶି। ରତ୍ନହାଣ୍ଡି ଯେ କଣର, କାଢ଼ିଣ ଘେନିଲେ ହସ୍ତର। ଶାଶୁକୁ ନେଇ ଦେଖାଇଲେ, ମାଟି ହାଣ୍ଡିଏ ଶାଶୁ ବୋଲେ। ବଧୂକୁ କ୍ରୋଧରେ କହି, ଲିପିବାର ହାଣ୍ଡି ନ ପାଇ। କେଉଁଠାକୁ ହାଣ୍ଡି ଆଣିଲା, ତୁମ୍ଭର କି ବାନାଶ ଗଲା। ଅନ୍ଧମ ଦେଖନ୍ତି ଯାହାକୁ, ସମସ୍ତେ କହନ୍ତି ତାହାକୁ। ଏମନ୍ତେ 2 ଦିନ ଗଲା, ତୃତୀୟ ଦିବସ ହୋଇଲା। ଶାଶୁ ବଧୂଙ୍କୁ ଘେନି ଗଲା, ଘର ଯେ ସାନ ବଧୂ ଥିଲା। ସାରିଣ ନିତ୍ୟ କର୍ମ ମାନ, ସ୍ନାନକୁ ଗଲା ସେ ବହନ। ଅର୍ଘ୍ୟ ସେ ଦେଲା ଯେ ଆମ୍ଭଙ୍କୁ, ବର ଯାଚିଲୁ ଆମ୍ଭେ ତାଙ୍କୁ। ବୋଇଲା କାଲି ପିଠା ହୋଏ, ମଳିଣ ଖାଇଲେ ଛଯାଏ। ଖାଇଲେ ସେ ମୋତେ ନ ଦେଇ, ମୋତେ ପିଠା ଦେବ ଗୋସାଇଁ। ପିଠା ଗୋଟିଏ ଆଣି ଦେବ, ମାଗୁଛି ଏହା ବାସୁଦେବ। ଅଜ୍ଞାରେ ଲକ୍ଷ୍ମୀ ଆଣି ଦେଲେ, ପିଠା ଘେନି ସେ ଗଲା ଘରେ। ଅପୂର୍ବ ବାସନା ପିଠାର, ସୁବାସେ ବାସେ ସାଧୁ ଘର। ଖଣ୍ଡେ ଯେ ଖାଇଲା ସେ ନାରୀ, ଲୁଚାଇଲା ଖଣ୍ଡେ ବିଚାରି। ଆପଣା ଘରେ ନେଇ ଥୋଇ, 7 ପ୍ରସ୍ତ ଲୁଗା ଘୋଡ଼ାଇ। ସ୍ନାହାନୁ ଅଇଲେ ଛଯାଏ, ଘରେ ଆମୋଦ ବଡ଼ ହୁଏ। ନ ଦେଖି ଛଯାଏ ଖୋଜିଲେ, ତା ଘର କଣରେ ଦେଖିଲେ। ଖଣ୍ଡେ ପିଠା ଲୁଗା ଭିତରେ, ଘର ଉଛୁଳେ ବାସନାରେ। ତା ନେଇ ଶାଶୁଙ୍କୁ ଦେଖାଇ, ଏ ପିଠା କାହୁଁ ଆଣିଛଇଁ। ଏହାକୁ କେହୁ ଆଣି ଦେଲା, ଏମନ୍ତ ଦେଖିବା ନଥିଲା। ଆଣଗୋ ଦେଖି କି ପ୍ରକାର, ପିଠା ଦେଖିଲା ସେ କୁଣ୍ଢାର। ବଧୂଙ୍କୁ କହେ ରାଗେ ବୁଢ଼ୀ, କୁଣ୍ଡା ଆଣିଛି କାହୁଁ ଲୋଡ଼ି। କେବେ ନ ପାଏ ସେ ଭଲ, ପିଠା କରିଅଛି କୁଣ୍ଡାର। ଏକଥା ତ ତୁମ୍ଭେ ଧରିବ, ଭଲ ଦେଖିଲେ କି କରିବ। ଏମନ୍ତ ସେହି ଦିନ ଗଲା, ଚତୁର୍ଥ ଦିନ ହୋଇଲା। ପୂଜା ସ୍ଥାନକୁ ସର୍ବେ ଗଲେ, ସ୍ନାନ ଅର୍ଘ୍ୟ ଦିଏ ଆମ୍ଭରେ। ବର ଯାଚନ୍ତେ ସେ ବୋଇଲା, କାଲି ଯେ ଯାତ୍ରା ହୋଇଥିଲା। ଲୁଗା ଯେ ଆଭରଣ ତାଙ୍କ, ଅଛଇ ମୁହିଁ ବଡ଼ରଙ୍କ। ମୁହଁର ବସ୍ତ୍ରାଦି ଯେ ନାହିଁ, ତା ସର୍ବଦେବ ହେ ଗୋସାଇଁ। ନାନା ଆଭରଣ ହୋଇବି, ଯାତରା ମୁହିଁ ଦେଖି ଯିବି। ଦେବା କହି ଅଇଲି ତାରେ, ପାଇବୁ ଏ ବୃକ୍ଷ ମୂଳରେ। ଆଜ୍ଞା ଦିଅନ୍ତେ କୁବେରକୁ, ସେ ଆଣି ଦେଲା ଗୋ ଆମ୍ଭଙ୍କୁ। ସେ ଅଳଙ୍କାର ବସ୍ତ୍ର ନେଇ, ମୁରଲି ଭିତରେ ପୁରାଇ। ଦେଲି ଯେ କୋକିଳ ହସ୍ତର, ଦିଅ ସାଧବ ବଧୂଠାର। ଏକଥା କାହିଁ ନ କହିବୁ, ସାନ ବଧୂକୁ ନେଇ ଦେବୁ। ତାହା ବାଡ଼ିରେ ଆମ୍ଭ ଅଛି, ସଂକେତ ସ୍ଥାନ ସେ ହୋଇଛି।
ସେ ଗଛେ ତୁ ହି ବସିଥିବୁ, ଖନି ଆସିଲେ ତାକୁ ଦେବୁ। କୋକିଳ ମୋ ଆଜ୍ଞା ପାଇଲା, ମୁରଲି ଅଣ୍ଟାରେ ଘେନିଲା। ଗୋକୁଳ ବାଟେ ଉଡ଼ି ଯାନ୍ତେ, ଗରୁତା ହୋଇଲା ଘେନନ୍ତେ। ରାଧା ଓଳିରେ ଆମ୍ବ ଅଛି, ତା ଡାଳ ଦ୍ୱାରକୁ ଲମ୍ବିଛି। ସେ ଡାଳରେ ଯାଇ ବସିଲା, ମୁରଲି ଡାଳେ ଲଗାଇଲା। ରାଧିକା ଦଧି ମନ୍ଥୁଥିଲେ, ଶୋଷରେ ଗୀତ ସେ ଗାଇଲେ। ତା ଶୁଣି କୋକିଳ ମୌନ, ନିଦ୍ରା ଘାରିଲା ତା ନୟନ। ଥଣ୍ଟରୁ ମୁରଲି ଖସିଲା, ରାଧାର ଦୁଆରେ ଗଡ଼ିଲା। ରାଧିକା ଘରୁ ବାହାରିଲେ, ମୋର ମୁରଲି ସେ ଚିହ୍ନିଲେ। ଉଠାଇ ହସ୍ତରେ ଘେନିଲେ, ମୋହର କୃତ୍ୟ ସେ ଜାଣିଲେ। ତହିଁରୁ ନାନା ଦ୍ରବ୍ୟମାନ, କାଢ଼ି ନ ରଖିଲେ ବହନ। ନଖଲୋମ ଚକ୍ଷୁ ଭରିଲେ, ପଡ଼ିଥିବା ଠାବେ ରଖିଲେ। ନିଦ୍ରା ଭାଙ୍ଗିଲା କୋକିଳର, ମୁରଲି ନାହିଁ ତା ଥଣ୍ଟର। ସମ୍ଭ୍ରମେ ତଳକୁ ଚାହିଁ, ମୁରଲି ଦ୍ୱାରେ ପଡ଼ି ଛଇଁ। ଚଉଦିଗକୁ ସେ ଚାହିଁଲା, ମୁରଲି ଥଣ୍ଟରେ ଘେନିଲା। ସାଧବ ଘର ଠାକୁ ଗଲା, ଆମ୍ବ ବୃକ୍ଷରେ ସେ ବସିଲା। ସାଧବ ବଧୂ ଯାଏ ଆସେ, ମୋହର ବଚନ ବିଶ୍ୱାସେ। ପଡ଼ିଛି ଦେଖିଲା ମୁରଲି, ହସ୍ତେ ତୋଳିଲା ସେ ହୁବାଳି। ଫିଟାଇ ମନର ହରଷ, ଦେଖିଲା ଚକ୍ଷୁ ନଖ କେଶେ। ସେଠାରେ ବଂଶୀ ପକାଇଲା, ମନରେ ମହାରସ ହେଲା। ବୋଲଇ ପ୍ରଭୁଙ୍କ ଆଗର, ତୁଣ୍ଡ ନ ଫିଟୁ କାଲି ମୋର। ଅନଳ ଜଳୁ ତୁଣ୍ଡେ ମୋର, ସତ୍ୟ ଏ ହୋଇଲା ମୋହର। ବିଷାଦେ ସେହି ଦିନ ଗଲା, ପୂର୍ଣ୍ଣମୀ ଦିନ ହୋଇଲା। ଯାହା ହୁଅଇ ଶେଷ ଦିନ, ଆନନ୍ଦ ହୋଇ କଲେ ଯତ୍ନ। ସ୍ନାନ କରି ଗଲେ ସର୍ବେ, ମନରେ ସାନ ବଧୂ ଭାବେ। ସାଉଁଟି ପୂଜା ଦ୍ରବ୍ୟ ନେଇ, ପୂର୍ବ ପ୍ରାୟ ପୂଜା କରଇ। ବର ଯାଚନ୍ତେ ସେହି ନାରୀ, ରହେ ତଳକୁ ମୁଖ କରି। ଯେତେ କହିଲେ ନ ଶୁଣଇ, କ୍ରୋଧେ କମ୍ପଇ ମୋର ଦେହି। କିଛି ନ କହୁଁ ଗର୍ବେ ମୋତେ, ବଜାରେ ବିକୁ କେହି ତୋତେ। ସର୍ବସମ୍ପଦ ନାଶ ଯିବ, ଶ୍ୱଶୁର ତେତେ ଯେ ବିକିବ। ଏମନ୍ତେ କିଛି ଦିନ ଗଲା, ତାର ସର୍ବସ୍ୱ ନାଶ ଗଲା। ଦରିଦ୍ର ଅବସ୍ଥା ସାଧୁର, ଖାଇବା ଅନ୍ନ ନାହିଁ ଘର। ସଘନେ ଛାଡ଼ଇ ନିଶ୍ୱାସ, କହଇ ତାର ପତ୍ନୀ ପାଶ। ଦୁଃଖ ଗୋ ବଢ଼ିଲା ଅପାର, ଖାଇବା କିଛି ନାହିଁ ଘର। ସାଧୁର ବାକ୍ୟେ ସାଧବାଣୀ, ଆକୁଳେ କହଇ ତରୁଣୀ। ଆମ୍ଭର ଦ୍ରବ୍ୟ କାହିଁ ଗଲା, ଏ ଦୁଃଖ ଦଇବ ବିହିଲା। ଚାରିଆଡ଼କୁ ସେ ଚାହିଁଲା, କିଛି ହିଁ ଦ୍ରବ୍ୟ ନ ଦେଖିଲା। ସାନ ବଧୂକୁ ସେ ଦେଖିଲା, ପତି ଆଗେ ବୁଢ଼ୀ କହିଲା। ବଧୂ ଗୋଟାଏ ଘେନି ଯାଅ, ବଜାରେ କର ହେ ବିକ୍ରୟ। ବଡ଼ଙ୍କ ପୁତ୍ର ପୁତ୍ରୀ ଅଛି,
ସାନ ବଧୂର ନାହିଁ କିଛି। ଏହାକୁ ବିକି ଆସ ଯାଇ ଆଉ ତ ବୁଦ୍ଧି ଦିଶୁନାହିଁ। ମୋହର ମାୟାରେ ବୁଡ଼ିଲେ ସାନ ବଧୂକୁ ଘେନି ଗଲେ। ଶ୍ୱଶୁର ବଧୂ ଘେନି ଯାଇ ବଜାରୀ ମାନଙ୍କୁ ଯାଚଇ। ମୋହ ମାୟାରେ ଲୋକେ ପଡ଼ି ଯାଚନ୍ତେ କାହାଣେ କଉଡ଼ି। କେହି ନେବାକୁ ନାସ୍ତି କଲେ କେ ଅବା ଦେଖି ଗାଳି ଦେଲେ। ବଜାରେ ଘେନିଣ ବୁଲଇ ବଧୂକୁ ନ ନେଲେ ଯେ କେହି। ସାଧବ ମନରେ ବ୍ୟାକୁଳ ବସିଲା ଯାଇ ବଟମୂଳ। ବ୍ରାହ୍ମଣ ବୃଦ୍ଧ ରୂପେ ମୋହି ଚକ୍ଷୁରୁ ଚିପୁଡ଼ା ବହୋଇ। କପଟେ ବିପ୍ର ରୂପେ ନିଜେ ବଟମୂଳରେ କଲି ବିଜେ। ତାହାକୁ ଦେଖି ପୁଛିଲଇଁ ବସିଛ ସାଧବ କି ପାଇଁ। ବିମନ ହୋଇ ବସିଅଛ ମୋଠାରେ ନ କହିବ ମିଛ। ନାରୀ ଗୋଟିଏ ଅଛି ପାଖ ବସିଛ ମନେ ନାହିଁ ସୁଖ। ସାଧବ ବିପ୍ର ବାକ୍ୟ ଶୁଣି ସବୁ କହଇ ପର୍ବବାଣୀ। ମନ୍ଦ ହୋଇଲା ମୋ ଦୃଷ୍ଟ ତେଣୁ ପାଇଲି ବଡ଼ କଷ୍ଟ। ଥିଲି ମୁଁ ଭାଗ୍ୟବନ୍ତ ସାଧୁ ଏବେ ବିକିବି ସାନ ବଧୂ। କାହାକୁ ନ ମିଳେ ଆହାର ତେଣୁ ମରିବେ ବଂଶେ ମୋର। ଅନେକ ଦୁଃଖ ମୁଁ ପାଇଲି ବଧୂକୁ ଘେନି ନଇଲି। ବିକିବି ବୋଲି ବଜାରକୁ କେହି ତ ନେଲେ ଯେହାକୁ। ଫେରାଇ ଘେନି ଯାଉଅଛି ବିଷାଦେ ଠାରେ ବସିଛି। ମୁହିଁ କହିଲି ସାଧବକୁ ଏ ବଧୂ ଦିଅ ହେ ଆମ୍ଭଙ୍କୁ। ସାଧୁ କହଇ ତୁମ୍ଭେ ନେବ ଏହାର ମୂଲ୍ୟ କେତେ ଦେବ। ଏ ବୃଦ୍ଧ ବୟସ ତୁମ୍ଭର ବଳ ତ ନାହିଁ ଚାଲିବାର। ଏହାକୁ ନେଇ କି କରିବ ଦେଖିବା ଲୋକେ ଅସମ୍ଭବ। ମୁହିଁ ବୋଲଇ ଏ ଆମ୍ବର ସେବାଏ କରୁଥିବ ଘର। ଚତୁର୍ଥ କାଳେ ମୋତେ ହି ସେବା କରିବ ଜଳ ଦେଇ। ନିଶ୍ଚୟ ମୁଁ ଏହାକୁ ନେବି କି ନେବ କହ ସାଧୁ ଭାଇ। ସାଧୁ କହେ ଟଙ୍କାଏ ନେବି ନ ଦେଲେ ଫେରାଇଣ ନେବି। ଟଙ୍କା ଗୋଟିଏ ମୁହିଁ ଦେଲି ବଧୂକୁ ତାର ଘେନି ଗଲି। ତାହାକୁ ଗୋପପୁରେ ନେଇ ନନ୍ଦର ଘରେ ରଖିଲଇଁ। ନନ୍ଦ ଯଶୋଦା ଯେ ଦେଖିଲେ ଏ କାହୁଁ ଅଇଲା ବୋଇଲେ। ମୁଁ ତାଙ୍କୁ କହିଲି ବୁଝାଇ ସାଧବ ବଧୂ ଥିଲା ଏହି। ଏହାର ବଡ଼ ଦୁଃଖ ହେଲା ପିତା ଘରକୁ ଯାଇଥିଲା। ଆମ୍ଭର ଘରେ ରହିବ ଦିନ କେତେ ରହିଏ ଯିବ। ମାୟାରେ ଭ୍ରମ ହୋଇଥିଲେ ତାହାକୁ କିଛି ନ ବୋଇଲେ। ନୀତି ଯେ ଦୁଧ ଆଣିଦିଏ ରାଧିକା ଘର ଠାକୁ ଯାଏ। ମୋ ଆଗେ ତୁଣ୍ଡ ନ ଫିଟିଲା ଏମନ୍ତେ କିଛି ଦିନ ଗଲା। ଦିନେ ମୁଁ ରାଧିକା ଆଗରେ କହିଲି ତାର ସମାଚାର।
ଗୁପତେ ଏହାକୁ ପଚାର, ଘର ତା ଥିଲା କେଉଁଠାର। ଏଠାକୁ କି ରୂପେ ଅଇଲା, ପତି ଶ୍ୱଶୁର କେବା ଥିଲା। କିଛି ନ କହେ ମୋ ଆଗରେ, ତୁମ୍ଭେ ପଚାର ୟାକୁ ଥରେ। ମୁଁ ତୁମ୍ଭ ଘରେ ଲୁଚି ରହି, କି କହେ ତାହା ଶୁଣିବଇଁ। ଏମନ୍ତେ ଦୁଧ ଆଣିବାରେ, ପ୍ରଦେଶ ରାଧିକା ମନ୍ଦିରେ। ବୋଲଇ ଦୁଧ ମତେ ଦିଅ, ରାଧିକା ବୋଇଲେ ଗୋରହ। ଭୋଜନ ହେଉଅଛି ମୋର, ଦଣ୍ଡେ ଗବସ ଏହିଠାର। ଉଠିଲେ ମୁହିଁ ଦୁଗ୍ଧ ଦେବି, କହ ମୁଁ ଯାହା ପଚାରିବି। ତୋ ଘର ଥିଲା କେଉଁଠାରେ, କେମନ୍ତେ ମିଳିଲୁ ଏଠାରେ। ଯେ ତୋତେ ଏଠାକୁ ଆଣିଲା, ପତି ଶ୍ୱଶୁର କେବା ଥିଲା। ଏଠାରେ କେହି ନାହିଁ କହ, ତୋ କଥା ଶୁଣିବାକୁ ସ୍ନେହ। ସାଧବ ବଧୂ ତହିଁ ବସି, ରାଧାଙ୍କୁ କହିଣ ବିଶେଷି। ଆଦ୍ୟରୁ ଶେଷ ପର୍ଯ୍ୟନ୍ତ, କହିଲା ଆପଣା ବୃତ୍ତାନ୍ତ। ତା ଶୁଣି ରାଧା ଠାକୁରାଣୀ, ବଂଶୀରେ ଥିବା ଦ୍ରବ୍ୟ ଆଣି। ଖନିକି ସର୍ବ ଦେଖାଇଲେ, ପ୍ରବେଶ ହେଲି ମୁଁ ସେଠାରେ। କହିଲି ମୁଁ ରାଧା ପାଶର, କ୍ରୋଧେ ହୋଇଣ ଜର ଜର। ବଡ଼ ଅନ୍ୟାୟ ତୁମ୍ଭେ କଲ, ସବୁ ତ ଦ୍ୱନ୍ଦ୍ୱ ଭିଆଇଲ। ଆମ୍ଭର କ୍ରୋଧ ଭିଆଇଲ, ଏସବୁ କଥା ତୁମ୍ଭେ କଲ। ପଞ୍ଚକ ବ୍ରତ କରି ମୋର, ଦୁଃଖ ଏ ପାଇଲା ଅପାର। କୋକିଳ ତୁମ୍ଭେ ଦୁଇ ମିଶି, ସାଧବକୁ କଲ ସନ୍ନ୍ୟାସୀ। ମୁଁ ବଡ଼ କ୍ରୋଧ ଚିତ୍ତ ହେଲି, ତାହାକୁ ଅଭିଶାପ ଦେଲି। ମୋତେ ଭଣ୍ଡି ଦ୍ରବ୍ୟ ଲୁଚାଇ, ତେଣୁ ଅପୁତ୍ରୀ ହୁଅ ତୁହି। ଯେବେ ଗର୍ଭବତୀ ହୋଇବ, ବାଳକ କେବେ ନ ହୋଇବ। କୋକିଳ କଣ୍ଠ ବନ୍ଦ ହେଉ, ଏ ନାରୀ ଜଡ଼ ଭାବ ଯାଉ। ଆପଣା ଡିମ୍ବ ନ ଫୁଟାଉ, ପର ଫୁଟାନ୍ତେ ଛୁଆ ହେଉ। ମହାର ଅଭିଶାପ ବାଣୀ, ରାଧିକା କୋକିଳ ଯେ ଶୁଣି। ପଡ଼ିଣ ମୋର ପାଦ ତଳେ, କାନ୍ଦିଣ କହନ୍ତି ବିକଳେ। ଶୁଣ ହେ ମହିମା ସାଗର, କୋପ ଯେ କଲ ଆମ୍ଭଠାର। ନ ଜାଣି ଅପରାଧ କଲୁ, ତହିଁକି ଶାପ ତ ପାଇଲୁ। କି ଗତି ହୋଇବ ଆମ୍ଭର, ବିଚାରି କହ ଦାମୋଦର। ହସି କହିଲି ମୁହିଁ ପୁଣ, ନ ତଳିବ ଆମ୍ଭ ବଚନ। ପ୍ରାଣର ପ୍ରିୟା ତୁ ଆମ୍ଭର, ଯୌବନ ଥାଉ ହୋଇ ଚିର। ରାଧାକୁ ଏମନ୍ତ ବୋଇଲୁ, କୋକିଳ ଶୋଇଛି ଦେଖିଲୁ। ଆମ୍ଭର ବାକ୍ୟ ନ ଟଳିବ, ବସନ୍ତେ ତ କଣ୍ଠ ଫିଟିବ। ଅଷ୍ଟମାସ ବନ୍ଧ ହୋଇବ, ବସନ୍ତରେ କଣ୍ଠ ଫିଟିବ। ତାକୁ ଏ ଆଜ୍ଞା ଦେଲି ମୁହିଁ, ସାଧବ ବଧୂ ଥିଲା ତହିଁ। ଡାକି ବିଶ୍ୱକର୍ମା କୁବେର, ଆଜ୍ଞା ଦେବଇଁ ମୁଁ ସତର।
ପୂର୍ବର ଘର ସାଧବର ଦ୍ୱିଗୁଣ କରି ନିର୍ଭାକର। ପୂର୍ବର ଦ୍ରବ୍ୟ ଯେତେ ଥିବ ଦ୍ୱିଗୁଣ କରି ତାକୁ ଦେବ। ଆମ୍ଭର ପ୍ରିୟ ତୁ ହୋଇଲୁ ଯେଣୁ ପଞ୍ଚକ ବ୍ରତ କଲୁ। ମର୍ତ୍ତ୍ୟରେ ସୁଖ ଭୋଗ କର ଅନ୍ତେ ଲଭିବୁ ମୋର ପୁର। ସୁବର୍ଣ୍ଣ ଆଭରଣ ମାନ ଆଜ୍ଞାରେ କରାଇ ଭୂଷଣ। ସୁବେଶ କରାଇଣ ନାରୀ ପଠାଇ ଦେଲୁ ତାର ପୁରୀ। ଘରେ ପ୍ରବେଶ ସେ ହୋଇଲା ସାଧବ ଦରିଦ୍ରତା ଗଲା। କ୍ରମରେ ସାଧବ ବରିଲା ଦ୍ରବ୍ୟତା ଦ୍ୱିଗୁଣ ହୋଇଲା। ଚିରକାଳ ହୋଇ ସାଧବ ବଢ଼ିଲା ଅନେକ ସମ୍ଭବ। କୃଷ୍ଣ ସତ୍ୟଭାମାଗର ମହିମା କହିଲେ ବ୍ରତର। ଶୁଣ ସୌଜନ ମନ ଦେଇ ତୁମ୍ଭ ଆଗରେ କହିଲଇଁ। ବ୍ରତର ଅନେକ ମହିମା କହି ନ ପାରେ ଦେବ ବ୍ରହ୍ମା। ଯେ କରେ ତାର ପୁଣ୍ୟ ହୋଏ ପ୍ରଭୁ ଯେ ହୁଅନ୍ତି ସଦୟେ। ସଂସ୍କୃତରୁ ଭାଷା ପ୍ରଚାର କହେ ନୃସିଂହ ବିପ୍ରବର। ସଜନ ଜନେ ବ୍ରତ କର ଭବ ସଂସାରୁ ହେବ ପାର। 241 ପଦରେ ଅଧା ହୋଇ ଶେଷ। ଇତି ଶ୍ରୀ ପଦ୍ମପୁରାଣେ ପୂର୍ବଖଣ୍ଡେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ପଞ୍ଚକ ବ୍ରତ ଚତୁର୍ଥ କଥନେ ନାମ ଚତୁର୍ଥ ଅଧ୍ୟାୟ। ଏବେ ଆସନ୍ତୁ ଶୁଣିବା ତୁଳସୀ ମହାତ୍ମ୍ୟ କଥା। ଆଜିର ବିଷୟ ରହିଛି ସତ୍ୟବତୀଙ୍କ ଜନ୍ମ ବୃତ୍ତାନ୍ତ। ପୁଛନ୍ତି ପରୀକ୍ଷିତ ରାଜା ମୁନି ଚରଣେ କରି ପୂଜା। ଏଥୁ ଅନ୍ତେ ଘଟଣା ମାନ ଫିଟାଇ କୁହନ୍ତୁ ବହନ। ସରାଗ ଜାଣି ରାଜାଙ୍କର ହର ସେ ପୁଛେ ମୁନିବର। ଶ୍ରୀ ଶୁକବାଚ ଶୁଣ ନରେଶ ପରୀକ୍ଷିତ ମହାତୀର୍ଥ ନଦୀ ବୃତ୍ତାନ୍ତ। ପଶ୍ଚିମ ଭାରତରେ ସେହି ପୁଣ୍ୟ ନଦୀ ଯାଉଛି ବହି। ଏକ ଦିନେ ଗିରିଜାନନ ପାରିଧି ଅର୍ଥେ ଆଗମନ। ମିଳିଣ ସେହି ନଦୀ ତୀରେ ଅଶ୍ୱପୃଷ୍ଠୁ ଓହ୍ଲାନ୍ତି ଖରେ। ସୁନ୍ଦର ପଘନ କାନ୍ତି ବଳିଷ୍ଠ ବାହୁ ଦିବ୍ୟ ଜ୍ୟୋତି। ରାଜନେ ଦେଖି ସେହି ନଈ ଯୁବତୀ ରୂପକୁ ଧରଇ। ତରୁ ତଳେ ବସି ତରୁଣୀ ନଖରେ ଚିରୁଥାଏ ଭୂମି। ଡମ୍ବରୁ ତୁଲ୍ୟ ତାର କଟି ଭୂମି ଘରେ ଦେଇଛି ଲୋଟି। ଗୌର ଶରୀରେ ନୀଳ ଶାଢ଼ୀ ପୃଷ୍ଠ ଦେଶେ ଯାଉଛି ଜଡ଼ି। ଚୂର୍ଣ୍ଣ କୁନ୍ତଳ ପୃଷ୍ଠ ଭାଗ ଆକାଶ ଯେହ୍ନେ କଳା ମେଘ। ପିନସ୍ତନ ହେମନ୍ତ ଶୋଭା ବେନି କୁମ୍ଭ ରହିଛି କିବା। ତହିଁରେ ଅମୃତକୁ ସଞ୍ଚି ନୀଳ ପାଟରେ ଘୋଡ଼ାଇଛି। ସେ ବେନି କୁମ୍ଭ ପରେ ନେଇ ପୂର୍ଣ୍ଣିମା ଚାନ୍ଦକୁ ରଖଇ। ସେ ହରିଣାକ୍ଷୀ ଜାଣି ଜାଣି ମାରୁଥାଇ ବାଙ୍କ ଚାହାଣି। ଦେଖି ତା ଅପରୂପ କାନ୍ତି କାମେ ମୋହିତ ନରପତି। ସେ ଯୁବତୀକୁ ଧରି କୋଳେ
ନାନା ବନ୍ଧରେ ରତି କଲେ। ଏଥୁ ଅନ୍ତେ ଶୁଣ ସେ ବଳା, ଏକଇ କନ୍ୟା ପ୍ରସବିଲା। କନ୍ୟା ତେଜିଣ ସେ ତରୁଣୀ, ପୂର୍ବରୁ ପକୁ ଧରେ ପୁଣି। ରାଜନେ ଚକିତ ହୁଅନ୍ତେ, କନ୍ୟା ଯେ କାନ୍ଦଇ ଆରତେ। କନ୍ୟାକୁ ରାଜା କରି କୋଳ, କରନ୍ତି ମନରେ ବିଚାର। ଏ କନ୍ୟା ଦେଖି ରାଜ୍ୟ କାର୍ଯ୍ୟେ, ନାନା ଭାବେ ମନ୍ତବ୍ୟ ଦେବେ। ଏହାକୁ ତେଜି ଗଲେ ମୁହିଁ, ଶ୍ୱାନ ଶାର୍ଦୂଳ ଯିବେ ଖାଇ। ଲାଗିବ ଶିଶୁ ହତ୍ୟା ଦୋଷ, ନହେବି ଏପରି ନୃଶଂସ। ଏମନ୍ତ ବିଚାରି ମନରେ, କନ୍ୟା ଧରି ଗଲେ ନବରେ। ପତ୍ନୀକୁ ପାଶକୁ ଡକାଇ, କନ୍ୟାକୁ ସମର୍ପି ଦିଅଇ। ବୋଲନ୍ତି ପ୍ରିୟେ କଥା ଶୁଣ, ଆମ୍ଭଠାରେ ହୋଇ ପ୍ରସନ୍ନ। ଅଗଣ୍ୟେ ପ୍ରଭୁ ଭାବଗ୍ରାହୀ, ଏ କନ୍ୟା ଦେଲେ କୃପା ବହି। ରାଜାଙ୍କ ଠାରୁ ଏହା ଶୁଣି, ଆନନ୍ଦେ ଚଳିଗଲେ ରାଣୀ। ଆନନ୍ଦେ ପରିଚାରିଗଣ, କରିଲେ ଉତ୍ସବ ପାଳନ। ସକଳେ ଡାକନ୍ତି ଗିରିମା, ତା ରୂପକୁ ନାହିଁ ଉପମା। କନ୍ୟା ସଭିଙ୍କ ସ୍ନେହ ପାଇ, ଶଶୀ କଳା ପରି ବଢ଼ଇ। ଦେଖି ତାର ଚାରୁ ବଦନ, ରାଜା ରାଣୀ ଆନନ୍ଦ ମନ। କ୍ରମେ ତା ବୟସ ବଢ଼ିଲା, ଯୌବନ ତାକୁ ସରସିଲା। ମୁଖ ତା ଚନ୍ଦ୍ରମା ଦିଶିଲା, ରୂପରେ ଜଗତ ମୋହିଲା। ମୀନ ନେତ୍ର ଯବା ଅଧର, ଶିରରେ କୁଟିଳ କୁନ୍ତଳ। ସିଂହଟି ଚାଲି ଯେ ମରାଳ, ବକ୍ଷରେ ବେନି ତୁମ୍ବି ଭାର। ଏମନ୍ତ ଅପୂର୍ବ ସୁନ୍ଦରୀ, ଦିଶଇ ସେ ରାଜକୁମାରୀ। ତା ଉପଯୁକ୍ତ ବର ପାଇଁ, ସନ୍ଦେଶ ଦେଲେ କପଠାଇ। ଅନେକ ରାଜ୍ୟ ଅନ୍ୱେଷଣ, କରି ନିରାଶ ସେ ରାଜନ। ଶେଷେ ସିଂହଳ ଦ୍ୱୀପେ ଯାଇ, ପ୍ରବେଶ ହେଲେ ନରସାଇ। କୈବର୍ତ୍ତ ରାଜାଙ୍କୁ ଦେଖିଣ, ସନ୍ତୋଷ ହୋଇଲେ ରାଜନ। କହିଲେ ସକଳ ବୃତ୍ତାନ୍ତ, ଦାସ ରାଜା ହେଲେ ସମ୍ମତ। କନ୍ୟା ଦେଖିବା ପାଇଁ ଗଲେ, ତା ରୂପେ ଚକିତ ହୋଇଲେ। ଡକାଇ ଜ୍ୟୋତିଷ ବ୍ରାହ୍ମଣ, ସ୍ଥିର କରିଲେ ବିଭା ଲଗ୍ନ। ବିଧି ମତେ ବିବାହ କର୍ମ, ରାଜନ କଲେ ସମ୍ପାଦନ। ନାନାଳଙ୍କାର ସ୍ୱହସ୍ତି, ତା ସଙ୍ଗେ ଦାସ ଦାସୀ ଦିଅନ୍ତି। ନାନାଦି ଯୌତୁକ ଏମନ୍ତେ, ଦିଅନ୍ତି ରାଜା ତୋଷ ଚିତ୍ତେ। ଜରିମାକୁ ଧରି ସେ ନୃପ, ବାହୁଡ଼ିଲେ ସିଂହଳ ଦ୍ୱୀପ। ନବଦମ୍ପତି କିଛି ଦିନ, ଆନନ୍ଦେ କଲେ ବିହରଣ। ଏମନ୍ତେ ଗଲା ବହୁ ବର୍ଷ, ସେ ଦମ୍ପତି ହେଲେ ବିମର୍ଷ। ହୋଇଣ ନିଃସନ୍ତାନ ବେଡ଼ି, ଯାବନ୍ତି ଦିବସ ରଜନୀ। ଏକଦା ଦାସ ରାଜା ଶୁଣ, ପାରିଧିକୁ କଲେ ଗମନ। ମୃଗ ଅନୁସନ୍ଧାନେ ରାଣ, ପ୍ରବେଶିଲେ ଘୋର ଅରଣ୍ୟ। ଦୂରରୁ ଦେଖନ୍ତି ରାଜନ,
ମୃଗ ମୃଗୁଣୀଙ୍କର ମଣ ନିର୍ବିମେଷ ନୟନେ ରାଣ କରାନ୍ତି ବିହାର ଦର୍ଶନ ହସ୍ତରୁ ଖସି ପଡ଼େ ଧନ ମଦନ ମାରେ ପୁଷ୍ପଧନ କାମସରେ କମ୍ପିତ ଯହୁଁ ରେତ ସ୍ଖଳନ ହେଲା ତହୁଁ ପ୍ରକୃତିସ୍ଥ ହୋଇ ରାଜନ ତାହା ହସ୍ତେ କଲେ ଧାରଣ ଏ ବିନ୍ଦୁ ବ୍ରହ୍ମ ହତ୍ୟା ଦୋଷ ମନରେ ଭାଳନ୍ତି ନରେଶ ଶିଆଳ ପତ୍ର ଏକ ନେଇ ରେତକୁ ଭରିଲେ ଯେ ତହିଁ ଠୁଙ୍ଗି ପ୍ରାୟ ଏକ ତିଆରିଲେ ପକ୍ଷୀଟେ ଡକାଇ ଆଣିଲେ ହେ ପକ୍ଷୀ ନବରକୁ ଯିବୁ ସଙ୍ଗତେ ଠୁଙ୍ଗାକୁ ନେବୁ ରାଣୀଙ୍କ ହସ୍ତେ ଅରପିବୁ ଅନ୍ୟ କାହାରେ ତୁ ନ ଦେବୁ ସେ ପକ୍ଷୀ ରାଜାଙ୍କ ବଚନ ଧରି ଚଳିଲା ତତକ୍ଷଣ ଶୂନ୍ୟ ମାର୍ଗରେ ବେଗେ ଚଳେ ଅନ୍ୟ ପକ୍ଷୀ ତାହା ଦେଖିଲେ କି ଖାଦ୍ୟ ଅଛି ମନେ ଭାଳି ତା ପଥେ ବାଧା ଦେଲେ ମିଳି କରନ୍ତେ ଥଣ୍ଟେ ଧରା ଧରି ତକ୍ଷଣେ ଠଙ୍ଗି ଗଲା ଚିରି ତହୁଁ ସେ ହେଲା ଗର୍ଭବତୀ ଶୁଣ ଯା ଘଟିଲା ଭାରତୀ ଧିବରେ କଜାଲ ପକାଇ ନଦୀରୁ ମାଛ ଧରୁଥାଇ ସେ ଗର୍ଭବତୀ ମୀନ ଯାଇ ଧିବର ଜାଲରେ ପଡ଼ଇ ତା ଦେଖି ଆନନ୍ଦେ ଧିବର ମନରେ କରିଲା ବିଚାର ଏ ବଡ଼ ମାଛକୁ ମୁଁ ନେଇ ରାଜାଙ୍କ ଘରେ ଦେବି ଯାଇ ମାଛ ବଦଳେ ବହୁ ଅର୍ଥ ନିଶ୍ଚୟ ହୋଇବି ପ୍ରାପତ ଏପରି ମନ ମଧ୍ୟେ ଭାଳି ନବର ଆଡ଼େ ଗଲା ଚଳି ଦାସ ରାଜାଙ୍କୁ ମାଛ ଦେଇ ପାଉଣା ଧରି ବାହୁଡ଼ଇ ଅନ୍ତପୁରକୁ ସେ ରାଜନ ତ ସେ ପଠାଇ ଦେଲେ ମୀନ ଦେଖିଣ ଏତେ ବଡ଼ ମୀନ ଯେବେଳେ କରଇ କର୍ତ୍ତନ ଉଦରୁ ଶୁଭେ ଶିଶୁ ସୋନ ହେ ଦାସୀ ନ କର କର୍ତ୍ତନ ଆମ୍ଭେ ଅଟଉ ସୁତା ସୁତ ଦାସ ରାଜାଉ ରସ ଜାତ ଦାସୀ ଏ କଥା ଶୁଣି କନେ ସନ୍ଦେଶ ପଠାଏ ରାଜନେ ଦାସୀଟି ରାଜା ଆଜ୍ଞା ପାଇ ସେ ମୀନ ଉଦର ଚିରଇ ତହିଁରୁ ବେନି ଶିଶୁ ଜାତ ସକଳେ ହୋଇଲେ ଚକିତ ସୁତା ସୁତ ନେଇ ରାଜନ ରାଣୀଙ୍କୁ ଦେଲେ ତତକ୍ଷଣ ଆନନ୍ଦ ଚିତ୍ତେ ରାଣୀ ନେଇ ଦୁହିଁଙ୍କୁ ପାଳନ କରଇ ମତ୍ସ୍ୟ ଗର୍ଭରୁ ଯେଣୁ ଜନ୍ମ ମତ୍ସ୍ୟକୁ ମୋର ସୁତ ନାମ ସେ ରାଜ କନ୍ୟା ଅପଘନ ମତ୍ସ୍ୟ ଗନ୍ଧ ହୁଅଇ ଯେଣୁ ତା ନାମ ମତ୍ସ୍ୟ ଗନ୍ଧା ଦେଲେ ଆନନ୍ଦେ ବେନିଙ୍କୁ ପାଳିଲେ ସେ ମତ୍ସ୍ୟ ଗନ୍ଧା ସୁକୁମାରୀ କ୍ରୀଡ଼ା କରେ ବନେ ବିହରି ସଖୀଙ୍କ ମେଳେ ନୀତି ଯାଇ କ୍ରୀଡ଼ା କରଇ ନାବ ବାହି ପୁଷ୍ପ ଉଦ୍ୟାନେ ସେ ଭ୍ରମୀଣ ନୀତି କରେ ପୁଷ୍ପ ଚୟନ ବିହଗ ମଧୁପ ଗୁଞ୍ଜନ ତାହା କରେ ଅବଲୋକନ ବିଧିର ବିଧାନ ବିଚିତ୍ର କଲାଟ ପଟେ ଯା ଚିତ୍ରିତ
ତାହାକୁ କେ କରିବ ଆନ। ଘଟିଲା କନ୍ୟା ଭାଗେ ପୁଣ, ସେ ପୁଷ୍ପ ଉଦ୍ୟାନରେ ଭ୍ରମେ। ମିଳିଲେ ପରାଶର ମୁନି, ଦେଖିଣ ମତ୍ସ୍ୟଗନ୍ଧା କାନ୍ତି। ବିଭୋର ପରାଶର ଯତି, ଭାଳନ୍ତି ମୁନି ମନେ ମନେ। ବିହି ଗଢ଼ିଲା କେତେ ଦିନେ, ଦେଖିଛି ଅନେକ ସୁନ୍ଦରୀ। ଦେଖିନି ରୂପସୀ ଏପରି, ମଦନ ବାଣେ ଘାରି ହୋଇ। ପାଶେ ମିଳି ଋଷି ବୋଲଇ, ପରାଶର ବାଚ आहे ସୁନ୍ଦରୀ ଅନୁପମା। ତୁଅଟୁ କହ କାହା କନ୍ୟା, କିବା ତୋ ପିତା ମାତା ନାମ। କି ଅର୍ଥେ କରୁଛୁ ଭ୍ରମଣ, କହେ ସେ ଲାଜ କୁଳିଲତା। ମୁଁ ଅଟେ ଦାସ ରାଜା ସୁତା, ମତ୍ସ୍ୟଗନ୍ଧା ଅଟଇ ନାମ। କରୁଅଛି ପୁଷ୍ପ ଚୟନ, ତା ବୀଣା ଜିଣା ବାଣୀ ଶୁଣି। କାମେ ଆସକ୍ତ ହୋଇ ମୁନି, କର ଯୋଡ଼ି କହନ୍ତି ଋଷି। ପ୍ରୀତି ଭିକ୍ଷା ଦିଅ ରୂପସୀ, ଶୁଣି ଋଷିଙ୍କ ମୁଖୁଅଳି। ଲାଜରେ ଗଲା ସେ ଝାଉଁଳି, ମୁଖରୁ ନ ସ୍ଫୁରେ ବଚନ। କମ୍ପିତ ହୁଏ ଅପଘନ, କାମେ ଆସକ୍ତ ପରାଶର। ଅଳି କରନ୍ତି ବାରମ୍ବାର, ଅଧବଦନେ ବିଧିମୁଖୀ। ବୋଲେ ଋଷି ଅବସ୍ଥା ଦେଖି, ମତ୍ସ୍ୟଗନ୍ଧା ଉବାଚ ଅନୂଢା ବାଳ ମୁଁ ଅଟଇ। ଏ ଅଳି ତୋ ମନ ଶୋଭଇ, ବୟସେ ସହଜେ କିଶୋରୀ। ଜାଣିବି ମୁଁ ପୀରତି କରି, କାତରେ ବୋଲୁଥାନ୍ତି ଋଷି। ସେ ଚିନ୍ତା ତେଜ ଗୋରୁ ପଶି, ସଧିରେ ବୋଲଇ କିଶୋରୀ। ସଙ୍ଗତେ ଛନ୍ତି ସହଚରୀ, ସଭିଏଁ ଏହା ଯିବେ ଜାଣି। ବୋଲିବେ ମତେ ଦୋଚାରୁଣୀ, ଲାଜରେ ନ ପାରିବି ଚଳି। ମରିବା ଠାରୁ ଜୀବ ବଳି, କହନ୍ତି ଋଷି ପରାଶର। ସଖୀଙ୍କୁ କିମ୍ପା ଏତେ ଡର, ହିଅଟୁ ରାଜକୁମାରୀ। ସେମାନେ ତୋର ସହଚରୀ, ସେ ତୋର ଆଦେଶାଦି ଘେନି। କଟାନ୍ତି ଦିବସ ରଜନୀ, ଅନେକ କଥା ଶୁଣି ବାଳା। ସଲଜେ ସନମତି ଦେଲା, ବାଳା ମୁଖରୁ ଶୁଣି ଗିର। ମୁନି କରେ ଧରନ୍ତି କର, ପରାଶର ପରଶ ପାଇ। କିଶୋରୀ ଯୁବତୀ ହୁଅଇ, ସୋନେତ୍ରେ ନିଜ ଅଙ୍ଗ ଦେଖି। ସେ ବାଳା ଚାହିଁଲା ଚମକି, ବକ୍ଷରେ ବକ୍ଷ ଜନି ଥୂଳ। କଟି ଦେଶ ଛୁଏଁ କୁନ୍ତଳ, ଜାନୁ ଯୁଗଳ ରମ୍ଭାଉରୁ। କଟି ଦିଶେ ସତେ ଡମ୍ବରୁ, ଚାଲିଲେ ନାହିଁ ଚଞ୍ଚଳତା। ନଇଁ ଯାଉଛି ଆପେ ମଥା, ଋଷିଙ୍କ ସ୍ପର୍ଶେ ମତ୍ସ୍ୟଗନ୍ଧ। ଶରୀରୁ ହୋଇଛି ଦୁରିତ, ଯୁବତୀ ଗନ୍ଧ ଦେହେ ତହିଁ। ଯୋଜନ ବ୍ୟାପି ଯାଏ ବହି, ଯୋଜନ ଗନ୍ଧା ନାମ ତାର। ରଖିଲେ ମୁନି ପରାଶର, ଅପୂର୍ବ ତା ପରିବର୍ତ୍ତନ। କନ୍ୟାର ମନ ଛନ ଛନ, ଯୋଜନ ଗନ୍ଧା ପରାଶର। ଉଦ୍ୟାନ ହୋଇଲେ ବାହାର, ମିଳିଲେ ଯାଇ ନଦୀ କୂଳେ।
ନାବରେ ଉଭୟେ ବସିଲେ। ଦେଖନ୍ତି ବସି ସଖୀଗଣ, ମୁଖରୁ ନ ସ୍ଫୁରେ ବଚନ। ଋଷିଙ୍କୁ ବସାଇ ନାବରେ, ଯେମା ଚଳାଏ ଧୀରେ ଧୀରେ। ଅନେକ ଦୂର ଗଲେ ଭାସି, କୁହୁଡ଼ି ଆଚ୍ଛାଦିଲେ ଋଷି। ନାବ କେଳି ରଚିଲେ ବେନି, ରାଜକୁମାରୀ ପ୍ରେମେ ମୁନି। ଲଜ୍ଜା ସଂକୋଚ ତେଜିବାଳା, ଋଷିଙ୍କ କୋଳ ବିମଣ୍ଡିଲା। କରିଲେ ରତି କ୍ରୀଡ଼ା ନାବେ, ବେନିଏ ମିଳି ନାନା ଭାବେ। କାମ ଶାନ୍ତ ହୋଇଲା ପରେ, ବସନ ସମ୍ଭାଳି ରଖିଲେ। ମହାବୀର୍ଯ୍ୟ ବାଳାର ଗର୍ଭେ, ପତନ ହୁଅନ୍ତେ ସ୍ୱଭାବେ। ତକ୍ଷଣେ ବ୍ୟାସ ଋଷି ବର, ଗର୍ଭରୁ ହୋଇଲେ ବାହାର। ସେ ବ୍ୟାସ ଦେବ ଗର୍ଭୁଜାତ, ହେଲେ ନ ବଜୁବା ପ୍ରାପତ। ତାତ ମାତ ଚରଣ ତଳେ, ବ୍ୟାସଦେବ ପ୍ରଣତି ଢାଳେ। ପୁତ୍ରକୁ ପାଇ ଖୁସି ହେଲେ, ଚାରି ବେଦକୁ ପଢ଼ାଇଲେ। ତହୁଁ ଚାଲିଲେ ବେଦ ବ୍ୟାସ, ତପସ୍ୟା ଅର୍ଥେ ବନ ଦେଶ। ଯୋଜନ ଗନ୍ଧାକୁ ସେ ମୁନି, କହନ୍ତି ହେ ରାଜନନ୍ଦିନୀ। ତୋହି ସତ୍ୟ ରକ୍ଷା କରିଣ, ଦେଇଛୁ ମତେ ଅଙ୍ଗଦାନ। ଆଜିଠୁ ଶୁଣରେ ଯୁବତୀ, ତୋ ନାମ ହେଲା ସତ୍ୟବତୀ। ମୁନିଙ୍କୁ ସତ୍ୟବତୀ ବୋଲେ, କି କର୍ମ କରିବି ଏବେଳେ। କିଶୋରୀ ମୁଁ ହେଲି ଯୁବତୀ, ଗୃହେ ଜାଣିବେ ନରପତି। ତାହାଙ୍କୁ ଦେବି କି ଉତ୍ତର, କୁହନ୍ତୁ ଆହେ ଋଷି ବର। ସତ୍ୟବତୀର କଥା ଶୁଣି, ଆଜ୍ଞା କରିଲେ ତହୁଁ ମୁନି। ଯୁବତୀ ହୋଇଲା କିଶୋରୀ, କୂଳକୁ ଗଲେ ନାବ ଧରି। ନାବରୁ ଅବତରି ଋଷି, ଚଳିଲେ ଯେମାଙ୍କୁ ପ୍ରଶଂସି। ମନ କଥା ମନରେ ରଖି, ବାହୁଡ଼ି ଗଲା ଧରି ସଖୀ। ଶ୍ରୀଶୁକ କହନ୍ତି ରାଜନ, ଶୁଣିଲ ବ୍ୟାସଦେବ ଜନ୍ମ। ସତ୍ୟବତୀ ଜନ୍ମ ବୃତ୍ତାନ୍ତ, ଏ ବାଣୀ ଅଟଇ ପବିତ୍ର। ପରାଶର ଓ ସତ୍ୟବତୀ, ଏ ଉପାଖ୍ୟାନ ଯେ ଶୁଣନ୍ତି। ଭବବନ୍ଧନୁ ତରି ଯାନ୍ତି, ଅସତ୍ୟ ନମଣ ନୃପତି। ତୁଳସୀ ଦେବୀ ପଦ ଧ୍ୟାଇ, ଦିନ ଜୟ ବିରଚଇ। ସତ୍ୟବତୀଙ୍କ ପରିଚୟ। ଶୁଣି ସତ୍ୟବତୀ ଚରିତ, ଅଧୀର ହେଲେ ପରୀକ୍ଷିତ। ଅପ୍ରାପ୍ତ ବୟସରେ ବାଳା, ବ୍ୟାସଦେବଙ୍କୁ ଜନ୍ମ ଦେଲା। ଏଥୁ ଅନ୍ତେ କୁହନ୍ତୁ ମୁନି, କି କଲା ସେ ରାଜନନ୍ଦିନୀ। ରାଜନ ମୁଖ ଶୁଣି ବାଣୀ, ହରଷେ ବୋଲୁଥାନ୍ତି ମୁନି। ଶ୍ରୀଶୁକ ବାଚ, ହେ ରାଜା ପୁଛା କଲ ଯାହା, ବୁଝାଇ ଦେଉଛି ମୁଁ ତାହା। ଦାସ ରାଜାର ନବରରେ, କିଶୋରୀ ଆନନ୍ଦେ ବିହରେ। ସମୟ ରଥ ଚକ ଘୁରେ, ସକଳ ବଦଳଇ ଧୀରେ। ଯୁବତୀ ହେଲା ରାଜ ଯେମା, ରୂପକୁ ଦେବା କି ଉପମା। ଘେନିଣ ଦାସୀ ସହଚରି, କ୍ରୀଡ଼ା କରଇ ପୂର୍ବ ପରି। ଦିନେ ସମବଂଶୀ ରାଣ, ମୃଗୟା ଅର୍ଥେ ଗଲେ ବନ। ଭ୍ରମିଣ ଶାନ୍ତନୁ ନରେଶ, ମିଳିଲେ ସତ୍ୟବତୀ ପାଶ।
ଦେଖନ୍ତି ସହଚରୀ ଘେନି କ୍ରୀଡ଼ା କରଇ ସେ ତରୁଣୀ। ନୟନେ ଦେଖି ରୂପ କାନ୍ତି ମନରେ ଭାଳନ୍ତି ନୃପତି। ଏପରି ଯୋଷା ନେତ୍ରକୁ ସେ ଦେଖି ନାହିଁ ମୁଁ କେତେ ଦିନେ। ତେଣେ ଯେ ଦିନ ବିହି ବସି ଗଢ଼ିଥିଲେ ଏହି ରୂପସୀ। ମନରେ ବହୁ କଥା ଚିନ୍ତି ସନ୍ନିଧେ ମିଳିଲେ ନୃପତି। ରାଜାଙ୍କୁ ଦେଖି ସତ୍ୟବତୀ ଲାଜରେ ଝାଉଁଳି ତଡ଼ତି। ସେ ଲାଜ କୁଳି ଯେ ମା ପ୍ରତି ଶାନ୍ତନୁ ସଧୀରେ ପୁଛନ୍ତି। ହେ ଲାବଣ୍ୟବତୀ ତରୁଣୀ ତୁ ଅଟୁ କାହାର ନନ୍ଦିନୀ। ଲଜ୍ଜା ତେଜି କୁହ ଯୁବତୀ ମୁଁ ପୁଛେ ଶାନ୍ତନୁ ନୃପତି। ଅଧୋମୁଖେ ସେ ରାଜ ଯେ ମା ବୋଲଇ ଶୁଣନ୍ତୁ ମଣିମା। କୈବର୍ତ୍ତ କୁଳର ରାଜନ ଦାସ ରାଜା ଅଟଇ ନାମ। ମୁଁ ଦୁହିତା ଅଟେ ତାଙ୍କର ସତ୍ୟବତୀ ଯେ ନାମ ମୋର। ସୁମୁଖୀ ମୁଖ ଶୁଣି ବାଣୀ ସଧୀରେ ଚଳେ ନୃପମଣି। ତା ରୂପେ ହୋଇଣ ଆସକ୍ତ ରାଜା ଭାଳନ୍ତି ଦିବାରାତ୍ର। କିପରି ସେ ରାଜନନ୍ଦିନୀ ହେବ ତାଙ୍କ ଅଙ୍କ ସାଇନୀ। ଏପରି ଭାଳିଣ ସତତ ରାଜା ହୋଇଲେ ବିଚଳିତ। ମନ ନ ବଳେ ରାଜ କାର୍ଯ୍ୟେ ଶୟନ ଭୋଜନ ବରଜେ। ରାଜା ନୀତି ରୀତି ଦେଖିଣ ଭାଳଇ ନୃପତି ନନ୍ଦନ। ଦେବବ୍ରତ ଯେ ନାମ ତାର ସେ ଗଙ୍ଗା ଦେବୀଙ୍କ କୁମର। ରାଜନେ ପୁଛେ ଦେବବ୍ରତ କିବା ଘଟିଛି କୁହ ତାତ। ମନ ଊଣା କର କି ଅର୍ଥେ ଫିଟାଇ କୁହନ୍ତୁ ଏ ସୁତେ। ଶାନ୍ତନୁ ବୋଲନ୍ତି ବଚନ ବୁଝାଇ ଦେଉଛି କାରଣ। ସିଂହଳ ଦ୍ୱୀପର ରାଜନ ରହିଛି ତାର କନ୍ୟା ରତ୍ନ। ନାମ ତାହାର ସତ୍ୟବତୀ ଅପୂର୍ବ ତାର ରୂପ କାନ୍ତି। ତାଠାରେ ବଳିଛି ମୋ ଆଶ ତା ବିନା ସଦୁ ଲାଗେ ବିଷ। ପାଇବି ତାହାକୁ କିପରି ସେ ଲାଗି ମନ ହୁଏ ଝୁରି। ଶୁଣି ପିତାଙ୍କ ମୁଖ ଗିର ଦେବବ୍ରତ ଦିଅ ଉତ୍ତର। ଏଛାର ଲାଗି ଏଡ଼େ ଚିନ୍ତା କି ଅର୍ଥେ କର ଆହେ ପିତା। ସିଂହଳ ଦ୍ୱୀପକୁ ମୁଁ ଯାଇ କହିବି ତାହାଙ୍କୁ ବୁଝାଇ। ରାଜି କରାଇ ନରରାଣ କହିବି କର କନ୍ୟାଦାନ। ହେତା ତ ନ ହୁଅ ବ୍ୟଥିତ ଏ କଥା ନୁହଁ ବିଚିତ୍ର। ଏପରି ଭାସି ଦେବବ୍ରତ ସେ ସ୍ଥାନ ଚଳିଲା ତ୍ୱରିତ। ପ୍ରବେଶି ସେ ସିଂହଳ ଦ୍ୱୀପେ ସୁପରିଚୟ ଦେଲେ ନୃପେ। ଦାସ ରାଜା ଦେଖି ଅତିଥି ପାଛୋଟି ଆଦର କରନ୍ତି। ଅରପି ତାଙ୍କୁ ଦିବ୍ୟାସନ ପୁଛନ୍ତି ଆସିବା କାରଣ। କି ଅର୍ଥେ ପୁରେ ବିଜୟ ବଖାଣି ଛେଦ ମୋ ସଂଶୟ। ହେ ନୃପ ଶୁଣନ୍ତୁ ବଚନ ମୋ तात ଶାନ୍ତନୁ ରାଜନ। ଦିନେ ଆସି ମୃଗୟା ଅର୍ଥେ ତୁମ୍ଭ କନ୍ୟାକୁ ଦେଖି ନେତ୍ରେ। ଦେଖିଣ ତା ରୂପ ମାଧୁରୀ ବିଭୋର ହେଲେ ଦଣ୍ଡଧାରୀ। ସେ ଅନ୍ନ ଜଳ ନ ଭୁଞ୍ଜଇ ରାଜକାର୍ଯ୍ୟେ ଉଦାସ ହୋଇ। ତୁମ୍ଭ କନ୍ୟା ପାଣି ଗ୍ରହଣ କରିବେ ଇଛନ୍ତି ରାଜନ। ଭୋ ରାଜା ମୁଁ ବଡ଼ ଚିନ୍ତିତ ଲୋଡ଼ଇ ତୁମ୍ଭ ମତାମତ। ପାଇଲେ ତୁମ୍ଭ ସହମତ ଆନନ୍ଦ ହେବ ମୋର ଚିତ୍ତ। ଶୁଣି ଦେବବ୍ରତ ବଚନ ଭାଳନ୍ତି କୈବର୍ତ୍ତ ରାଜନ। ସୋମବଂଶୀ ରାଜା ଶାନ୍ତନୁ ମୋ କନ୍ୟାକୁ ଚାହୁଁଛି ଯେଣୁ। ସୌଭାଗ୍ୟ ଅଟେ ମୋର ପାଇଁ ସମ୍ମତି ନ ଦେବି ବା କାହିଁ। ହରଷ ଚିତ୍ତେ ସେ ରାଜନ ବୋଲନ୍ତି ଦେବବ୍ରତ ଶୁଣ। ବାହୁଡ଼ି ଯାଅ ନିଜ ଦେଶ ପିତାଙ୍କୁ କହିବ ସନ୍ଦେଶ।
ପ୍ରସ୍ତାବକୁ ଦେଲି ସମାନ କରିବି କନ୍ୟା ସମ୍ପ୍ରଦାନ। ଦିନ ଧାର୍ଯ୍ୟ କରନ୍ତୁ ଯାଇ ଆୟୋଜନ କରୁଛି ମୁହିଁ। ରାଜା ମୁଖ ଶୁଣି ଭାରତୀ ଦେବବ୍ରତ ହୋଇଲେ ତୃପ୍ତି। ବାହୁଡ଼ି ଆସି ନିଜ ଦେଶ ପିତାଙ୍କୁ ଭାଷନ୍ତି ସନ୍ଦେଶ। ସେ ବାଣୀ ଶୁଣିଣ ନରେଶ ହୋଇଲେ ଅତ୍ୟନ୍ତ ହରସ। ବିବାହ ଲାଗି ଆୟୋଜନ ପ୍ରସ୍ତୁତି କରିଲେ ରାଜନ। ସେ ଦୀପେ ଯେତେ ଯେ ରାଜନ ସଭିଙ୍କୁ କରିଲେ ବରଣ। ବନ୍ଧୁ ଗହଣେ ସେ ନବର ହୁଇ ପୁଣି ଭରପୁର। ରାଜନ ବର ବେଶ ହୋଇ ପ୍ରସ୍ତୁତ ହେଲେ ଯିବା ପାଇଁ। ହାନ୍ଦୋଳାରେ କରିଲେ ବିଜେ ଶଙ୍ଖ ମହୁରୀ ଭେରି ବାଜେ। ବରଯାତ୍ରୀଙ୍କ ଗହଣରେ ହରଷେ ରାଜନ ଚଳିଲେ। ସିଂହଳ ଦ୍ୱୀପରେ ପ୍ରବେଶ ଯହୁଁ କରିଲେ ସେ ନରେଶ। ବରଣ କରି ରାଜନଙ୍କୁ ପାଛୋଟି ନେଲେ ନବରକୁ। ବିଧି ମତେ ବେଦୀ ଉପରେ ବିବାହ କାର୍ଯ୍ୟ ଆନନ୍ଦରେ। ସମ୍ପୂର୍ଣ୍ଣ ହୋଇଲା ସେ କାଳେ ସକଳ ବନ୍ଧୁ ବର୍ଗ ମେଳେ। କିଛି ଦିନ ଶାନ୍ତନୁ ରାଣ ସତ୍ୟବତୀଙ୍କ ସଙ୍ଗ ତେଣ। କରିଣ ସେଠାରେ ବିହାର ବାହୁଡ଼ି ଗଲେ ନିଜପୁର। ମହାନନ୍ଦେ କାଳ କାଟନ୍ତି ଯହୁଁ ଲଭିଲେ ସତ୍ୟବତୀ। ଶାନ୍ତନୁ ସତ୍ୟବତୀ କଥା ଏ ଅଟେ ସତ୍ୟ ଯୁଗ ଗାଥା। ଗୀତ ଛନ୍ଦେ ଲେଖେ ଅଜୟ ମାତା ଚରଣେ ରଖିଲ।